ହେ ଏଭ୍ରିୱାନ୍, ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ସ୍କୁଲ ଗଲାଠୁ ସ୍କୁଲ ପୁରା ନୂଆ ନୂଆ ଲାଗୁଥିଲା ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆପଣଙ୍କୁ ଡେକୋରେସନ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ହଁ, ସିମ୍ପଲ ଥିଲା କିନ୍ତୁ ବହୁତ ବଢିଆ ଲାଗୁଥିଲା। ପୂଜାର ଭାଇବ ପୁରା ମସ୍ତ ଥିଲା। ଆଉ ଏତିକି ଡେକୋରେସନ କରିବା ପାଇଁ ରାତି 3ଟା ଯାଏଁ ବସିକି ପିଲାମାନେ ଆଉ ଦିଲ୍ଲୀପ ସାର୍ ବସିକି ପୁରା ଡେକୋରେସନ ରାତି ସାରା ବସିକି କରିଛନ୍ତି ଆଉ ଭୋଜି ପ୍ରିପାରେସନ ବି କରିଛନ୍ତି। ଆଉ ଏଇଠି ରଙ୍ଗୋଲି ଆମ କ୍ଲାସ 9 10ର ଝିଅ ପିଲାମାନେ ବନେଇଛନ୍ତି। ପୂଜା ଆମର ଏଇଠି ଷ୍ଟାର୍ଟ ହେଇଗଲା। ଆଉ ପିଲାମାନେ ଏଇଠି ରେଡି ହଉଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଏଇଠି ଗୋଟେ କୁନି ଝିଅଟେ ଫାର୍ଷ୍ଟ ଟାଇମ ଖଡି ଛୁଇଁଥିଲା। ହଁ, ପୂଜା ଏତେ ସକ୍ସେସଫୁଲ ହେବା ପାଇଁ ହେଲେ କ୍ଲାସ 9 ଆଉ 10ର ବଏଜ, ଗର୍ଲସ ଆଉ ଦିଲ୍ଲୀପ ସାର୍ ବହୁତ ବଢିଆ ଭାବରେ ଲାଗିଥିଲେ। ପୂଜାଟା ଏତେ ସକ୍ସେସଫୁଲ ହେଲା। ହଁ, ୟାର କେମିତି ଡେକୋରେସନ ଚାଲିଥିଲା ତାର ଭିଡିଓ ବି ୟା ପରେ ଅଛି। ଏଇଠି ପୂଜା ପାଇଁ ଭୋଜି ବି ଆୟୋଜନ କରାଯାଇଥିଲା କ୍ଲାସ 9 10 ତରଫରୁ। ଏଇଟା ଥିଲା ତା ପୂର୍ବ ଦିନ ଭିଡିଓ, ଯୋଉଟା କି ଆମର କେମିତି ଡେକୋରେସନ ହଉଥିଲା। ଦିଲ୍ଲୀପ ସାର୍ ପିଲାମାନେ ସବୁ ମିଶିକି ଡେକୋରେସନ କରୁଥିଲେ ଆଉ 10th class 9th କ୍ଲାସର ଝିଅ ମିଶିକି ରଙ୍ଗୋଲି ଆଉ ଚିତା ପକଉଥିଲେ। ହଁ, ସ୍କୁଲକୁ ଆସିବା ପୂର୍ବରୁ ମୁଁ ଘରେ ବି ପୂଜା ସାରିକି ପଳେଇ ଆସିଥିଲି। ତାର ଛୋଟ କ୍ଲିପ୍ ଟିକେ ଏଇଠି ମୁଁ ପକେଇ ଦଉଛି, କେମିତି ଲାଗିଲା ନିହାତି କହିବେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇ ମରାଠୀ ଷ୍ଟାଇଲ ନୱାରୀ ଶାଢ଼ୀ ପିନ୍ଧିଥିଲି, ଯୋଉଟାକି ରୁପ୍ସା ମତେ ପିନ୍ଧେଇ ଦେଇଥିଲା। ଆଉ ମୁଁ ଘରେ ଗୋଟେ ଛୋଟ ଗଣେଶ ପୂଜା ଛୋଟ ଆକାରରେ କରିଥିଲି। ତାପରେ ଏଇଠି ମୋ ରୁମ୍ରେ ଠାକୁରଙ୍କୁ ସ୍ଥାପନ କରିଦେଲି। ଆଉ ମତେ ଆମ ଭିଡ଼ିଓ ଗୁଡ଼ାକ ଏତେ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି କେତେଟା ଫଟୋର କ୍ଲିପ୍ ଦେଇଦେଇଛି, କେମିତି ଲାଗିଲା ନିହାତି କହିବେ। ଆଉ ସ୍କୁଲରେ ବି ବହୁତ ସାରା ଫଟୋ ଆଜି ଆମେ ଉଠେଇଥିଲୁ, ତାର ବି କିଛି କ୍ଲିପ୍ ଏଇଠି ଦେଇଦେଇଛି। ଆଉ ସବୁ ପିଲାମାନେ ଆଉ ଆମେ ବସିକି ବି ମେହେନ୍ଦି କରିଥିଲୁ, ତାର ଗୋଟେ କ୍ଲିପ୍ ନେଇଯାଇଥିଲି। ଆଉ ସମସ୍ତେ ଷ୍ଟାଫ୍, ବାସିନ୍ଦୀ ମ୍ୟାଡ଼ାମ୍ ଆଉ ସବୁ ଷ୍ଟାଫ୍ ମିଶିକି ଫଟୋ ଉଠେଇଥିଲୁ। ଏଇଟା ହେଲା କୁନି ପ୍ରିସା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ। Thanks for watching.